किए जानिथिला आमକୁ दिने ଏହି ଦୃଶ୍ୟ ଦେଖିବାକୁ ପଡ଼ିବ। ନିଜ ଶରୀରକୁ ନଷ୍ଟ କରିବା ପାଇଁ ଲାଇନରେ ଆସିବାକୁ ପଡ଼ିବ। ପୂର୍ବରୁ ପାଣି ପାଇଁ ଏବଂ ଏବେ ପବନ ପାଇଁ ଲୋକ ମୃତ୍ୟୁବରଣ କରୁଛନ୍ତି। କୋଭିଡ-19 ଆମକୁ ଦେଖାଇ ଦେଇଛି ଦୁନିଆରେ ସବୁ ସମାନ। ଧନୀ ଗରିବ ଜାତି ଧର୍ମ କେହି କୋଭିଡ-19 କବଳରୁ ବଞ୍ଚି ନାହାନ୍ତି। ଦିଲ୍ଲୀ ମୁମ୍ବାଇ ପରେ ଏବେ ଆନ୍ଧ୍ରପ୍ରଦେଶ କୋଭିଡ-19 ହଟସ୍ପଟ୍ ପାଲଟିଛି। ପ୍ରତ୍ୟେକ ଦିନ ଭାରତରେ 4 ଲକ୍ଷରୁ ଉପରେ କୋଭିଡ ପଜିଟିଭ ବାହାରୁଛନ୍ତି ଓ ଓଡ଼ିଶାରେ ମଧ୍ୟ ରେକର୍ଡ ବ୍ରେକିଂ 11,000 ପଜିଟିଭ ବାହାରିଲେଣି। ଆମେ ଯେତିକି ମାମୁଲି ଭାବୁଥିଲୁ କୋଭିଡ-19କୁ ଏବେ ତାର ଭୟାନକ ରୂପ ଦେଖାଇଛି। କିନ୍ତୁ ସାଇଣ୍ଟିଷ୍ଟଙ୍କ ରିପୋର୍ଟ ଅନୁସାରେ ମେ ମାସ ମଧ୍ୟଭାଗରେ ଇଣ୍ଡିଆରେ କୋଭିଡ-19ର ପିକ୍ ଦେଖିବାକୁ ମିଳିବ। ଆଉ ଏପରି ହେଲେ ଇଣ୍ଡିଆ ୟୁଏସ୍କୁ ମଧ୍ୟ କ୍ରସ୍ କରିକି 1 ନମ୍ବରକୁ ଆସିଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କୋଭିଡ-19ର ଯେଉଁ ଦ୍ୱିତୀୟ ୱେଭ୍ ଭାରତରେ ଚାଲିଛି ତାହା ଏତେ ଭୟଙ୍କର କ'ଣ ପାଇଁ? ଏତେ ମାତ୍ରାରେ ଅକ୍ସିଜେନ୍ କ'ଣ ପାଇଁ ଦରକାର ହେଉଛି ଏବଂ କରୋନା ଭାଇରସ୍ ଆମ ଶରୀରକୁ ଏଣ୍ଟର କଲା ପରେ କ'ଣ ହୁଏ ଡିଟେଲ୍ସ ଡିସ୍କସନ୍ କରିବା ଆନିମେସନ୍ ମାଧ୍ୟମରେ। ତ ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆରେ ଜ୍ଞାନ। ଫାର୍ଷ୍ଟ ୱେଭ୍ ଅଫ୍ କୋଭିଡ-19 ଯାହାକି 2020ରେ ଆସିଥିଲା, ସେତେବେଳେ ଅଗଷ୍ଟ ସେପ୍ଟେମ୍ବରରେ କୋଭିଡ-19 ଇଣ୍ଡିଆରେ ପିକ୍ରେ ଥିଲା ଏବଂ ଗୋଟିଏ ଦିନରେ ହାଇଏଷ୍ଟ 1 ଲକ୍ଷ ପଜିଟିଭ ବାହାରିଥିଲେ। କିନ୍ତୁ ଏବେ ସେକେଣ୍ଡ ୱେଭ୍ ଅଫ୍ କୋଭିଡ-19ରେ ବର୍ତ୍ତମାନ 4 ଗୁଣା ସ୍ପିଡ୍ରେ ପଜିଟିଭ ବାହାରୁଛନ୍ତି। ଗୋଟିଏ ଦିନରେ 4 ଲକ୍ଷ ପର୍ଯ୍ୟନ୍ତ ପଜିଟିଭ ସଂଖ୍ୟା ପହଞ୍ଚି ଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ସେକେଣ୍ଡ ୱେଭ୍ ଅଫ୍ କୋଭିଡ-19 ଏତେ ଭୟଙ୍କର କ'ଣ ପାଇଁ? ରିପୋର୍ଟରୁ ଜଣାପଡ଼ିଛି କୋଭିଡ-19ର ଏହା ଏକ ନୂଆ ରୂପ। କରୋନା ଭାଇରସର ଏହି ଡବଲ ମ୍ୟୁଟେସନଟି ବହୁତ ଶୀଘ୍ର ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପୁଛି। ତେବେ ଆପଣ କହିବେ ମ୍ୟୁଟେସନ କ'ଣ? ମ୍ୟୁଟେସନ ହେଉଛି ଚେଞ୍ଜ ବା ପରିବର୍ତ୍ତନ ଏବଂ କରୋନା ଭାଇରସ ମଧ୍ୟ ନିଜେ ପରିବର୍ତ୍ତନ କରୁଛି ଓ ନୂଆ ରୂପ ନେଉଛି। ତେବେ ଭାଇରସ ପରିବର୍ତ୍ତନ କେମିତି ହୁଏ ତାହା ଜାଣିବା ଆଗରୁ ଆପଣଙ୍କୁ ଜାଣିବାକୁ ହେବ ଭାଇରସ କେମିତି କାମ କରେ। ଭାଇରସ ହେଉଛି ଗୋଟିଏ ନିର୍ଜୀବ ଅଣୁ, ମାନେ ଯଦି ସେ କୌଣସି ସେଲ୍ ବାହାରେ ରୁହେ ତାର ଜୀବନ ନଥାଏ। ଆଉ ଯଦି ସେ କୌଣସି ଏନିମଲ କିମ୍ବା ଜୀବନ ଥିବା ପ୍ରାଣୀର ସେଲ୍କୁ ପାଏ ଏବଂ ଗୋଟିଏ ପାରାସାଇଟ୍ ବା ପରଜୀବୀ ଭାବରେ ସେହି ସେଲ୍ରେ ରୁହେ, ସେ ସେଲ୍କୁ ମାରିକି ସେଇଠି ତାର ବଂଶ ବିସ୍ତାର କରେ। ଏହାର ମାନେ ହେଉଛି ଆପଣ ଗୋଟିଏ ଫଟୋ କ୍ଲିକ୍ କଲେ ଏବଂ ଦୋକାନୀକୁ କହିଲେ କି ସେ ଫଟୋର ଆପଣଙ୍କୁ 50ଟି କପି ଦିଅନ୍ତୁ ବୋଲି, କିନ୍ତୁ ସେହି 50 କପି ମଧ୍ୟରୁ ଗୋଟିଏ ଫଟୋରେ ଆପଣଙ୍କ କାନ ଆସିବ ନାହିଁ, ତେବେ ତାହାକୁ ଫଟୋରେ ଚେଞ୍ଜ ହେଇଛି ବୋଲି କହିପାରିବା। ସେହିପରି ଭାଇରସ କେସ୍ରେ ଯଦି ଏପରି ହୁଏ ତାହାକୁ ମ୍ୟୁଟେସନ ବୋଲି କୁହାଯାଏ। ଯଦି ଫଟୋରେ ଗୋଟିଏ କାନ ନ ଆସିଲା ତାହାକୁ ଆମେ ସିଙ୍ଗଲ ଚେଞ୍ଜ ହେଇଛି ବୋଲି କହିପାରିବା। ଆଉ ଯଦି 2ଟି କାନ ନ ଆସିଲା ତାହାକୁ ଆମେ ଡବଲ ଚେଞ୍ଜ ହୋଇଛି ବୋଲି କହିବା। ଆଉ ଏପରି ଏବେ କରୋନା ଭାଇରସର କେସ୍ରେ ହୋଇଛି, ସେ ଡବଲ ମ୍ୟୁଟେସନ କରିଯାଇଛି। ମ୍ୟୁଟେସନ ଭାଇରସ ମାନଙ୍କର କମନ ଦେଖାଯାଏ, କାରଣ ଭାଇରସ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଅନ୍ତି। ଭାଇରସ ମ୍ୟୁଟେଟ୍ କଲେ ତାହା ଅଧିକ ଶକ୍ତିଶାଳୀ ହୋଇଯିବ ତାହାର କିଛି ମାନେ ନାହିଁ, ସେ ୱିକ୍ ମଧ୍ୟ ହୋଇପାରେ। ଅନଫର୍ଚୁନେଟଲି ଭାରତରେ ଥିବା କୋଭିଡ-19ର ରୂପ ବଦଳି ଶକ୍ତିଶାଳୀ ହୋଇଯାଇଛି। ଇଣ୍ଡିଆରେ ଏବେ ଟ୍ରିପୁଲ ମ୍ୟୁଟେସନ ଦେଖାଦେଇଛି, ମାନେ ଗୋଟିଏ ଭାଇରସରେ 3ଟା ପରିବର୍ତ୍ତନ ହୋଇଛି। ୱେଷ୍ଟବେଙ୍ଗଲରୁ ପ୍ରଥମେ ଏହି ଭାଇରସରେ ଟ୍ରିପୁଲ ମ୍ୟୁଟେସନ ହୋଇଛି ବୋଲି ରିପୋର୍ଟ ଆସୁଛି। ବର୍ତ୍ତମାନ ସୁଦ୍ଧା ଭାରତରେ 2,35,000 ଡେଥ୍ ହୋଇସାରିଲାଣି। ଆଉ ଯଦି ଏମିତି ପରିସ୍ଥିତି ରୁହେ ତାହେଲେ ଏହା 4 ଲକ୍ଷ ପର୍ଯ୍ୟନ୍ତ ଛୁଇଁପାରେ। ତେବେ ଆପଣ ଭାବୁଥିବେ ଏହି 2 ଲକ୍ଷ ଲୋକଙ୍କ ଡେଥ୍ ହେଲା କେମିତି? କରୋନା ଭାଇରସ ଆମ ଶରୀରରେ ଏଣ୍ଟର କଲା ପରେ କ'ଣ ହୁଏ ତାହା ଆମେ ଏହି ଆନିମେସନ ମାଧ୍ୟମରେ ଜାଣିବା। ଯେତେବେଳେ ଆମେ ନିଶ୍ୱାସ ନେଉ, ଏୟାର ଆମ ୱିଣ୍ଡ ପାଇପ୍ ଦେଇକି ଲଙ୍ଗସକୁ ଯାଏ। ଲଙ୍ଗସକୁ ଗଲା ପରେ ତାର ବ୍ରାଞ୍ଚେସର ଟିପ୍ରେ ଥାଏ ଏୟାର ସେକ୍ ଏବଂ ଏହି ଏୟାର ସେକ୍ରେ ଏୟାର ଫିଲ୍ଟର ହୁଏ। ଏୟାର ସେକ୍କୁ ଘେରିକି ରହିଥାନ୍ତି କ୍ୟାପିଲାରି ଏବଂ ଏହି କ୍ୟାପିଲାରିରେ ବ୍ଲଡ୍ ଥାଏ। ଏୟାର ସେକ୍ ଓ କ୍ୟାପିଲାରି ମଧ୍ୟରେ ଗୋଟିଏ ପତଳା ଏପିଥେଲିୟମ୍ ଟିସ୍ୟୁ ଥାଏ, ଯାହା ମାଧ୍ୟମରେ ଅକ୍ସିଜେନ୍ ବ୍ଲଡ୍ରେ ମିଶେ ଏବଂ କ୍ୟାପିଲାରି ସେହି ବ୍ଲଡ୍କୁ ନେଇକି ହାର୍ଟକୁ ପହଞ୍ଚାଏ ଏବଂ ହାର୍ଟ ବ୍ଲଡ୍କୁ ପମ୍ପ କରି ଶରୀରର ବିଭିନ୍ନ ଅଙ୍ଗରେ ପହଞ୍ଚାଇଥାଏ। କରୋନା ଭାଇରସ ଏହି ଏପିଥେଲିୟମ୍ ଉପରେ ଆସି ରୁହନ୍ତି ଓ ବଂଶ ବିସ୍ତାର କରନ୍ତି, ଯାହା ଫଳରେ ଅକ୍ସିଜେନ୍ ବ୍ଲଡ୍ରେ ମିଶିପାରେ ନାହିଁ। ଯଦି ଦେହର ଅଙ୍ଗ ଅକ୍ସିଜେନ୍ ନ ପାଇବେ ତାହେଲେ ସବୁ ଅଚଳ ହୋଇଯିବେ ଏବଂ ଶେଷରେ ମଣିଷ ମୃତ୍ୟୁବରଣ କରେ। ସେଇଥିପାଇଁ କୋଭିଡ ପେସେଣ୍ଟକୁ ସବୁବେଳେ ଅକ୍ସିଜେନ୍ ଦରକାର ହୋଇଥାଏ, ଯାହା ଫଳରେ ସାରା ଭାରତରେ ଅକ୍ସିଜେନ୍ର ସର୍ଟେଜ ଦେଖାଦେଇଛି। ରୁଷିଆ, ଫ୍ରାନ୍ସ, ଜର୍ମାନ, USA, ସିଙ୍ଗାପୁର ଭଳି ବିଭିନ୍ନ ଛୋଟ ବଡ଼ ଦେଶ ଏବେ ଇଣ୍ଡିଆକୁ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ତେଣୁ ଆପଣ ସତର୍କ ହୋଇଯାଆନ୍ତୁ, ସବୁବେଳେ ସାନିଟାଇଜର ମାସ୍କ ବ୍ୟବହାର କରନ୍ତୁ, ସରକାରଙ୍କ ଗାଇଡଲାଇନ୍ସ ମଧ୍ୟ ମାନନ୍ତୁ ଏବଂ ଯଦି ଆପଣଙ୍କ ଏରିଆରେ ଭ୍ୟାକ୍ସିନର ସୁବିଧା ଅଛି ତାହେଲେ ଭ୍ୟାକ୍ସିନ ନିହାତି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।